ଆମ ଗ୍ରହ ପୃଥିବୀରେ ରହିଛି ଅନେକ ସୁନ୍ଦର ସ୍ଥାନ। କେଉଁଟି ଆମକୁ ପାହାଡ଼ ଆକର୍ଷିତ କରିଥାଏ ତ କେଉଁଟି ସମୁଦ୍ର। କିନ୍ତୁ ପୃଥିବୀରେ ଏମିତି ଅନେକ ହ୍ରଦ ରହିଛି ଯାହା ଦେଖିବାକୁ ତ ଖୁବ୍ ସୁନ୍ଦର ତା ସହ ଆଶ୍ଚର୍ଯ୍ୟଜନକ। ଏହି ସବୁ ହ୍ରଦ ଗୁଡ଼ିକ ଅତି ରଙ୍ଗୀନ ଓ ଆକର୍ଷକ। ଏପରି କିଛି ହ୍ରଦ ବା ଲେକ୍ ବିଷୟରେ ଆସନ୍ତୁ ଜାଣିବା। ୱେଷ୍ଟର୍ଣ୍ଣ କାନାଡ଼ାରେ ରହିଛି ପିଆଟୋ ଲେକ୍। କାନଫ୍ ଜାତୀୟ ଉଦ୍ୟାନରେ ଅବସ୍ଥିତ ପିଆଟୋ ଲେକ୍ କାନାଡ଼ା ଜାତୀୟ ଉଦ୍ୟାନର ସବୁଠାରୁ ବଡ଼ ଆକର୍ଷଣ। ବ୍ଲାଷ୍ଟ ଗ୍ଲେସିୟର୍ର ହ୍ରଦ ନାମରେ ବି ପ୍ରସିଦ୍ଧ ଏହି ହ୍ରଦ କାନାଡ଼ାର ଅନ୍ୟତମ ସୁନ୍ଦର। କାନାଡ଼ାର ପ୍ରସିଦ୍ଧ ବ୍ୟକ୍ତି ବିଲ୍ ପେଇଟୋଙ୍କ ନାମରେ ନାମିତ ଏହାର ନାମକରଣ ହୋଇଛି। ପିଓଟ୍ ହ୍ରଦ 270 ଫୁଟ ଗଭୀର ପଥର ଚଟାଣ ଓ ବରଫମୟ ପର୍ବତମାଳା ସମେତ କ୍ରିଷ୍ଟାଲ କ୍ଲିୟର ପରିଷ୍କାର ଜଳ ଏହି ହ୍ରଦରେ ଆପଣ ଦେଖିବାକୁ ପାଇବେ। ଏହି ହ୍ରଦରେ ଯେତେବେଳେ ସୂର୍ଯ୍ୟ ଆଲୋକ ପଡ଼େ ଏହା ଏକ ଚମକପ୍ରଦ ଆଭ ଭଳି ଦୃଶ୍ୟମାନ ହୁଏ। ଏହି ହ୍ରଦ ଏହାର ପର୍ଯ୍ୟଟକମାନଙ୍କୁ ଏକ ଚମତ୍କାର ଦୃଶ୍ୟ ପ୍ରଦାନ କରେ। ଉଭୟ ପାର୍ଶ୍ୱରେ ଥିବା ବିରାଟ ପର୍ବତ ଉପରେ ଥିବା ପାଇନ୍ ଗଛ ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦିଏ। ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ସ୍ୱର୍ଗର ଅନୁଭୂତି। ଦ୍ୱିତୀୟ ହ୍ରଦ ହେଉଛି ଅଷ୍ଟ୍ରେଲିଆର ଲେକ୍ ହିଲିୟର୍। ଲେକ୍ ହିଲିୟର୍ ପଶ୍ଚିମ ଅଷ୍ଟ୍ରେଲିଆର ପ୍ରଶାନ୍ତ ମହାସାଗର ଉପକୂଳରେ ଅବସ୍ଥିତ। ହିଲିୟର୍ ହ୍ରଦର ଅନ୍ୟତମ ନାମ ହେଉଛି ପିଙ୍କ ଲେକ୍ ବା ଗୋଲାପି ହ୍ରଦ, କାରଣ ଏହି ଲେକ୍ର ପାଣି ସମ୍ପୂର୍ଣ୍ଣ ଗୋଲାପି। ଜଳରେ ଅତ୍ୟଧିକ ଲବଣାକ୍ତତା ଓ ଟୁନାଲିୟନ୍ ସାଲିନା ନାମକ ବ୍ୟାକ୍ଟେରିଆ ଥିବା କାରଣରୁ ଏହି ରଙ୍ଗ ଦେଖାଯାଏ ବୋଲି ବିଶେଷଜ୍ଞଙ୍କ ମତ। ପ୍ରାୟ 600 ମିଟର ଲମ୍ବର ହ୍ରଦ ପ୍ରଥମେ 1802 ମାଥ୍ୟୁ ଫ୍ଲିଣ୍ଡର୍ସଙ୍କ ଦ୍ୱାରା ପ୍ରଥମେ ଆବିଷ୍କୃତ ହୋଇଥିଲା। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହି ସ୍ଥାନରେ ଲୁଣ ଖନନ ଏକ ପ୍ରମୁଖ କାର୍ଯ୍ୟ ଥିଲା, କିନ୍ତୁ ପରେ ଏହା ବନ୍ଦ ହୋଇଯିବାରୁ ଯାହା ଏହା ମୃତ ସାଗରରେ ପରିଣତ ହୋଇଥିଲା। ତେବେ ଏହି ପିଙ୍କ ବା ହିଲିୟର୍ ଲେକ୍ ଆଜି ଅଷ୍ଟ୍ରେଲିଆର ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର। ତୃତୀୟ ହ୍ରଦ ରହିଛି ବୋଲିଭିଆର ଲଗୁନା କଲରାଡା। ଲାଲ ଲାଗୁନ ନାମରେ ମଧ୍ୟ ପରିଚିତ ଲାଗୁନା କଲରାଡା ଏକ ଲାଲ ରଙ୍ଗର ହ୍ରଦ। ଏଥିରେ ଥିବା ଲାଲ ଅବକ୍ଷୟ ଓ ସ୍ୱତନ୍ତ୍ର ପ୍ରକାରର ଶୈବାଳରେ ଏହା ଲାଲ ରଙ୍ଗରେ ପରିଣତ ହୋଇଛି। ସମୁଦ୍ର ପତନଠାରୁ ପ୍ରାୟ 14,000 ଫୁଟ ଉଚ୍ଚରେ ଅବସ୍ଥିତ ଏହି ହ୍ରଦ। ଏହି ହ୍ରଦରେ ନାରଙ୍ଗୀ ଲାଲ ଓ ଶ୍ୱେତବର୍ଣ୍ଣ ମଧ୍ୟ ପ୍ରତିଫଳିତ ହୁଏ। ଲାଗୁନା କଲରାଡାକୁ ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ପ୍ରତିବର୍ଷ ବିରଳ ବିଲୁପ୍ତ ପ୍ରାୟ ଆଲିଆନ୍ ପ୍ରେମୀଙ୍କ ପକ୍ଷେ ଆସିଥାନ୍ତି। ହ୍ରଦ ଚାରିପଟେ ପର୍ବତମାଳା ଥିଲେ ବି ଏଠାରେ ସବୁ ଯିବା ନାହିଁ। ସେହିପରି ଇଣ୍ଡୋନେସିଆର କେଲି ମଧ୍ୟ ଏକ ବିଚିତ୍ର ହ୍ରଦ, ଏକ ଆଗ୍ନେୟଗିରିର ଭୂଗରେ ରହିଛି ତିନୋଟି ହ୍ରଦ ଯାହା ପରସ୍ପରଠାରୁ ପୁରା ଭିନ୍ନ। ତିନୋଟି ଲେକ୍ର ପାଣି ଅଲଗା ଅଲଗା, ଏହା ତ୍ରିଭୁଜ ପରି ବୁଲିଛି। 1690 ମିଟର ପରିବ୍ୟାପ୍ତ ଗର୍ତ୍ତର ଶିଖର ମଧ୍ୟରେ ରହିଛି ତ୍ରିରଙ୍ଗାଯୁକ୍ତ କେଲିମୁଖ ହ୍ରଦ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହି ହ୍ରଦର ପାଣିର ରଙ୍ଗ ଆପେ ଆପେ ନିୟମିତ ପରିବର୍ତ୍ତନ ହୋଇଥାଏ। କୁହାଯାଏ କୁମାରୋନ୍ ଫଙ୍ଗସ୍ କାରଣରୁ ଏପରି ରଙ୍ଗ ପରିବର୍ତ୍ତନ ହୋଇଥାଏ। ହ୍ରଦ ନିକଟରେ ପାଦ ପକାଇବା ବିପଦପୂର୍ଣ୍ଣ ହୋଇଥିବାରୁ ବାଷ୍ପୀୟ ଧୂଆଁ ବାହାରୁଛି, କିନ୍ତୁ ପର୍ଯ୍ୟଟକମାନେ ଅବଶ୍ୟ ହ୍ରଦ ଚାରିପାଖରେ ପଦଯାତ୍ରା କରିପାରିବେ ଏବଂ ଉଦ୍ଭିଦ ଏବଂ ପ୍ରାଣୀ ଜଗତର ଆନନ୍ଦ ନେଇପାରିବେ। ଇକ୍ୱେଡର ଲାଗୁନା କୁଇଲୋଟା ହେଉଛି ଏକ ରଙ୍ଗୀନ ହ୍ରଦ ଯାହା ଏକ ଚମକପ୍ରଦ ଆଗ୍ନେୟ ପୃଷ୍ଠଭୂମିରେ ପରିବେଶିତ। ସବୁଜ ରଙ୍ଗର ଜଳରାଶି ପାଇଁ ଏହା ପ୍ରସିଦ୍ଧ। ଏହି ହ୍ରଦଟି 1280 ହୋଇଥିବା ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଗଠିତ ହୋଇଥିଲା ଯାହା 3 କିଲୋମିଟର ଲମ୍ବ। ପରବର୍ତ୍ତୀ ସମୟରେ ଏଠାରେ କୋଲାରେଡ଼ା ପାଇଁ ଏହା ବର୍ତ୍ତମାନ ଉଜ୍ଜଳ ତରଭୁଜ ପରି ଦୃଶ୍ୟମାନ ହେଉଛି। କୁଇଲୋଟୋଆ ହ୍ରଦ ପର୍ବତାରୋହଣ ଏବଂ ପଦଯାତ୍ରା ପାଇଁ ଏକ ଉପଯୁକ୍ତ ସ୍ଥାନ। ଏମର୍ଡ ଲେକ୍ ଏହା ନ୍ୟୁଜିଲାଣ୍ଡରେ ରହିଛି। ନ୍ୟୁଜିଲାଣ୍ଡର ୟୋହୋ ଜାତୀୟ ଉଦ୍ୟାନରେ ଏହା ଅବସ୍ଥିତ। ୟୋହୋ ଜାତୀୟ ଉଦ୍ୟାନରେ ଥିବା 60 ହ୍ରଦ ଏବଂ ପୋଖରୀ ମଧ୍ୟରେ ଏମରାଲ୍ଡ ହ୍ରଦ ହେଉଛି ସର୍ବବୃହତ ଆକର୍ଷଣ। ନଭେମ୍ବରରୁ ଜୁନ୍ ମାସ ପର୍ଯ୍ୟନ୍ତ ଏହି ହ୍ରଦ ବରଫମୁକ୍ତ ହୋଇଥିବାରୁ ଏହି ହ୍ରଦ ଏକ ଲୋକପ୍ରିୟ କ୍ରସ୍ କଣ୍ଟ୍ରି ଡେଷ୍ଟିନେସନ୍। ହ୍ରଦର ସ୍ୱଚ୍ଛ ଜଳ ମୁଖ୍ୟତଃ ଜୁନ୍ ମାସର ବରଫଦ୍ୱାରା ସୃଷ୍ଟି ହୋଇଥାଏ। ଏହା ଜୁଲାଇ ମାସରେ ସବୁଠାରୁ ଦର୍ଶନୀୟ ହୋଇଥାଏ କାରଣ ଏହାର ଆଖପାଖ ପର୍ବତରୁ ବରଫ ତରଳି ଯାଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।